ଆଜି ଏସ୍ୟୁଜେ ପକ୍ଷରୁ, ଷ୍ଟେଟ୍ ୟୁନିଅନ୍ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଏକ ଦାବିପତ୍ର, ଏଗାର ଦଫା ଦାବିପତ୍ର ଦେଇଛୁ। ଯେଉଁମାନେ ସାମ୍ବାଦିକ ଭାବରେ କାର୍ଯ୍ୟରତ କରୁଛନ୍ତି ସେମାନଙ୍କ ପ୍ରତି ସୁରକ୍ଷା ନାହିଁ, ସେମାନଙ୍କୁ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେବାକୁ ପଡ଼ୁଛି। ସେ ନେଇ ଆମେ ଆଜି ଏକ ଦାବିପତ୍ର ଦେଇଛୁ, ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ ଏବଂ ବିଭିନ୍ନ ସମୟରେ ସାମ୍ବାଦିକମାନେ ଯେଉଁ କାମ କରୁଛନ୍ତି ତାଙ୍କର ଇନ୍ସୁରାନ୍ସ, ଯେଉଁ କୌଣସି ଘଟଣା ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି କି ଅକାମୀ ହୋଇଯାଉଛନ୍ତି ସେମାନଙ୍କୁ ଇନ୍ସୁରାନ୍ସ ବାବଦରେ 2 ଲକ୍ଷ ଟଙ୍କା ମିଳୁଛି। ଆମେ ତାକୁ ଡିମାଣ୍ଡ ରଖିଛୁ 15 ଲକ୍ଷକୁ ବୃଦ୍ଧି କରାଯାଉ ଏବଂ ଏମିତି 11 ଦଫା ଦାବି ନେଇ ଆଉ ଭୁବନେଶ୍ୱର, କଟକ ଭୁବନେଶ୍ୱର ସାମ୍ବାଦିକ ଭବନ କରାଯାଉ। ଯେଉଁମାନେ ଦୂରଦୂରାନ୍ତରୁ ଆସୁଛନ୍ତି କୌଣସି କାମରେ କଟକ ଭୁବନେଶ୍ୱରକୁ, ସେମାନେ ଫେରିବା ଅସମ୍ଭବ ହୋଇପଡ଼ୁଛି, ତେଣୁ ସେମାନଙ୍କ ପାଇଁ କଟକ ଭୁବନେଶ୍ୱର ଗୋଟେ ସାମ୍ବାଦିକ ଭବନ କରାଯାଉ। ଫେରିବାକୁ ଯେଉଁମାନେ ଫେରିପାରୁନାହାନ୍ତି ସେ ସାମ୍ବାଦିକ ଭବନରେ ଆଶ୍ରୟ ନେଇପାରିବେ, ରାତ୍ରି ଯାପନ କରିପାରିବେ। ଏବଂ ଆଉ ଗୋଟେ ଦାବି ରହୁଛି, ଆମର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ସ୍ତରରେ ସାମ୍ବାଦିକ ପ୍ରକୋଷ୍ଠ କରାଯାଉ, ଯେଉଁଠି ସାମ୍ବାଦିକମାନଙ୍କ ଟିକେ ବସିବେ ଏବଂ ଖବର ପରିବେଷଣ କରିବା ପାଇଁ ତାଙ୍କୁ ସୁବିଧା ହେବ। ଏଭଳି 11 ଦଫା ଦାବି ନେଇ ଆଜି ଆମେ ଦାବିପତ୍ର ଦେଇଛୁ। ସାମ୍ବାଦିକମାନଙ୍କୁ ପେନ୍ସନ୍, ଯେଉଁମାନଙ୍କୁ 60 ବର୍ଷ ଉର୍ଦ୍ଧ ହୋଇଯାଉଛି ସେମାନେ ବି ସେ ପେନ୍ସନ୍ ପାଇଁ ଦାବି ରଖିଛୁ। ଯେଉଁମାନେ କାର୍ଯ୍ୟରତ ପରେ ନିବୃତ୍ତ ହେଉଛନ୍ତି, ବୟସ ହୋଇଗଲା ପରେ ସେମାନେ ଘରେ ବସୁଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ପେନ୍ସନ୍ ସୁବିଧା କରାଯାଉ ଏବଂ ସେମାନଙ୍କୁ ପେନ୍ସନ୍ ଦିଆଯାଉ, ସେ ଦାବି ରହିଛି। ଦେଖନ୍ତୁ, ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ 11 ଦଫା ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ। କେନ୍ଦ୍ରାପଡ଼ା ଜିଲ୍ଲା ଶାଖାର ଏସ୍ୟୁଜି ଓଡ଼ିଶା ପକ୍ଷରୁ ସମସ୍ତ ବ୍ଲକରୁ ସାମ୍ବାଦିକମାନେ ଏକଜୁଟ ହୋଇଥିଲେ, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ। ରାଜ୍ୟ ସରକାର ପାଖରେ ଆମେ ଦାବି ରଖିଛୁ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ। ଯେଉଁଭଳି ଭାବେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ବିଭିନ୍ନ ସମୟରେ ସେମାନେ ଆକ୍ରୋଶର ଶିକାର ହେଉଛନ୍ତି, ସେଥିରେ ପୋଲିସ ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରୁନି ବା ମିଛ ମାମଲା ମଧ୍ୟ କରୁଛି କିଛି ଜାଗାରେ ଆମେ ଦେଖିବାକୁ ପାଉଛୁ। ସେଠି ଏସବୁ ଜିନିଷ କେମିତି ସାମ୍ବାଦିକମାନେ ନିବୃତ୍ତ ରହିବେ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯିବ, ସାମ୍ବାଦିକମାନେ ସୁରକ୍ଷିତ ଭାବେ କାମ କରିପାରିବେ, ଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଯେଉଁ ଗୋପବନ୍ଧୁ ହେଲ୍ଥ କାର୍ଡ଼ କରାଯାଇଛି, 2 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି ସାମ୍ବାଦିକମାନଙ୍କୁ, ସେମାନଙ୍କୁ 2 ଲକ୍ଷରୁ 10 ଲକ୍ଷ ବୃଦ୍ଧି କରାଯାଉ। ଯେଉଁମାନେ 15 ବର୍ଷରୁ ଅଧିକ ଦିନ ସାମ୍ବାଦିକତା କରିଛନ୍ତି, ଆଜି କୌଣସି ରୋଗାକ୍ରାନ୍ତ ହେଉ, କୌଣସି ଅସୁବିଧାରେ ପଡ଼ି ସାମ୍ବାଦିକତା କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ଯେଉଁ ସରକାରୀ ଯୋଜନା ରହିଛି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଯେଉଁ ୱେ ମିଡ଼ିଆ ସାମ୍ବାଦିକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ, ଗୋପବନ୍ଧୁ ଯେଉଁ ହେଲ୍ଥ କାର୍ଡ଼ ରହିଛି ସେଥିରେ ମଧ୍ୟ ତାଙ୍କୁ ସାମିଲ କରାଯାଉ। ଏମିତି 11 ଦଫା ଆମେ ଦାବି ରଖିଛୁ। ଅନ୍ୟପକ୍ଷରେ କଟକ ଭୁବନେଶ୍ୱରକୁ ଅଧିକାଂଶ ସମୟରେ ଜିଲ୍ଲା, ବିଭିନ୍ନ ଜିଲ୍ଲାରୁ ଲୋକ ଆସୁଛନ୍ତି, ମେଡ଼ିକାଲ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ବିଭିନ୍ନ ସମୟରେ ଆସୁଛନ୍ତି ସାମ୍ବାଦିକମାନେ, ତାଙ୍କୁ ସେଠାରେ ରହିବା ପାଇଁ ସୁବିଧା ପାଇଁ ସାମ୍ବାଦିକ ଭବନଟି ଆମେ ନିର୍ମାଣ କରିବା ପାଇଁ କଟକ ଏବଂ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ପାଇଁ ଦାବି ରଖୁଛୁ। ଆଶା ରଖୁଛୁ ରାଜ୍ୟ ସରକାର ଆଧାରରେ ହସ୍ତକ୍ଷେପ କରିବେ ଏବଂ ସାମ୍ବାଦିକ ସୁରକ୍ଷା ଏବଂ ସାମ୍ବାଦିକଙ୍କ ସୁବିଧା ନେଇ ବିଚାର କରିବେ।